ଚିହ୍ନି ପାରୁଛନ୍ତି ତ ଏହି ମହିଳାଙ୍କୁ? କେବେ ଷ୍ଟେସନରେ ଗାଉଥିଲେ ଗୀତ, ପିନ୍ଧୁଥିଲେ ଚିରା ଶାଢ଼ୀ, ଏବେ ସିଲ୍କ ଶାଢ଼ୀ ପିନ୍ଧି ପ୍ରସିଦ୍ଧ ସଙ୍ଗୀତ କାର୍ଯ୍ୟକ୍ରମରେ ଗାଇବେ ଗୀତ। ସୋସିଆଲ ମିଡିଆର ପ୍ରଭାବ ଯେ କେତେ ପ୍ରଭାବଶାଳୀ ତାହା ଏହି ଗୋଟିଏ ଉଦାହରଣରୁ ଆପଣ ଜାଣିପାରିବେ। କିଛିଦିନ ତଳେ ପାରପେଟା ଟାଉନ୍ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଭିଡିଓରେ ଜଣେ ଅଜ୍ଞାତ ମହିଳାଙ୍କୁ ପଶ୍ଚିମବଙ୍ଗର ରଣାଘାଟ ରେଳ ଷ୍ଟେସନରେ ସଙ୍ଗୀତଜ୍ଞ ଲତା ମଙ୍ଗେସ୍କରଙ୍କ ଲୋକପ୍ରିୟ ଗୀତଟିଏ ଗାଉଥିବା ଦେଖିବାକୁ ମିଳିଥିଲା। ଏହି ବୃଦ୍ଧା ମହିଳାଙ୍କ ସୁମଧୁର ସ୍ୱର ଶୁଣି ସେହି ରାସ୍ତା ଦେଇ ଯାଉଥିବା ଲୋକମାନଙ୍କ ପାଦ ଆପଣାଛାଏଁ ସେଠାରେ ଅଟକି ଯାଉଥିଲା। ଲତା ମଙ୍ଗେସ୍କର ଗାଇଥିବା ଏକ ପ୍ୟାର କା ନଗ୍ମା ହେ ପ୍ରସିଦ୍ଧ ଗୀତଟିକୁ କିଛିଦିନ ତଳେ ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚିତ ହୋଇଥିଲେ ଏହି ମହିଳା। ଭିଡିଓ ପୋଷ୍ଟ ହେବା ପରେ ଏହାକୁ 39,000 ଲାଇକ୍ ମିଳିବା ସହିତ 3,500 ଅଧିକ କମେଣ୍ଟ ଓ 36,000 ବି ଅଧିକ ଲୋକ ସେୟାର କରିଥିଲେ। ଏ ସମ୍ପର୍କରେ ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରଣ କରିଥିଲୁ। ଜଣେ ଫେସବୁକ୍ ୟୁଜର ମହିଳାଙ୍କ ସ୍ୱର ଶୁଣି ତାଙ୍କୁ ଅଜ୍ଞାତ କୋକିଳ କଣ୍ଠି ଉପାଧି ମଧ୍ୟ ଦେଇଥିଲେ। ତେବେ ନିକଟରେ ମହିଳାଙ୍କର ଆଉ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ତାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରାନୁ ମଣ୍ଡଳ ନାମ୍ନୀ ଏହି ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିଲେ, କିନ୍ତୁ ତାଙ୍କର ଗୋଟିଏ ଗୀତ ଏକ ପ୍ୟାର କା ନଗ୍ମା ହେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କର ଭାଗ୍ୟ ହିଁ ବଦଳି ଯାଇଛି। ମାୟାନଗରୀ ମୁମ୍ବାଇର ବଡ଼ ବଡ଼ ସିଙ୍ଗିଂ ଶୋରେ ଗୀତ ଗାଇବା ପାଇଁ ତାଙ୍କୁ ନିମନ୍ତ୍ରଣ ଆସୁଛି, ଯେଉଁଥିପାଇଁ ନିକଟରେ ତାଙ୍କର ବେଶ ପରିପାଟି ମଧ୍ୟ ବଦଳା ଯାଇଛି। ଶୋ ତରଫରୁ ତାଙ୍କର ଖାଦ୍ୟପେୟ, ମେକଅପ୍ ଏବଂ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରାଯାଉଛି। ଛିଣ୍ଡା ଲୁଗା ଛାଡ଼ି ସେ ଏବେ ଗୋଲାପୀ ଏବଂ ଧଳା ରଙ୍ଗର ସିଲ୍କ ଶାଢ଼ୀରେ ନଜର ଆସୁଛନ୍ତି। ତାଙ୍କର ନୂଆ ଫଟୋ ଏବଂ ପୁରୁଣା ଫଟୋ ଭିତରେ ଆକାଶ ପାତାଳ ତଫାତ ରହିଛି, ଯାହାକୁ ଥରୁଟିଏ ଦେଖି ଚିହ୍ନିବା ବହୁ କଷ୍ଟକର। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।